नमस्कार फ्रेंड्स मुलीपु स्वागत करछि आम चैनल ओडिया टेक टिप्स को आपण भल पाइबा जको पुनि थरे आसी पहुँची जाइछु पद्मालय मोटर्स रे दशहरा ऑफर त आपण जानिथियो तथापि पुनि थरे कहिबा गाड़ी किछिरा नुआ आसी पहुँची जा आउ जति गाड़ी आपण देखुछन्ति सब लेटेस्ट इयर अछि वीडियो को शेष पर्यंत देखन्तु गाड़ीर प्राइसिंग जानि परे डिटेल्स रिफाइनान्स लोकेशन कोठी अछि दशहरा भितर आसी केमिति नुआ गाड़ी सेकेंड हैंड प्राइसिंग रे नै जाइ परबे से विषय भी जानि परबे आम सङ्गे जने मैडम अछि आज पूरा रहबे वीडियो रे गाड़ी विषय रे कहबे मैडम नमस्कार नमस्कार କେମିତି କ'ଣ ହାଲଚାଲ ବର୍ତ୍ତମାନ ଭଲ ଅଛି ଆପଣ କେମିତି ଅଛନ୍ତି ବହୁତ ବଢ଼ିଆ ଅଛୁ ଆଉ ଆଶା କରୁଛୁ ଯେ ଆଉ ଯେଉଁ ଭିୟର୍ସ ମାନେ କଲ୍ କରିକି ଆସିବେ କି କ'ଣ ଆପଣ ରେସ୍ପଣ୍ଡ ଠିକ୍ସେ କରିବେ ଆଉ ତାଙ୍କ ଗାଇଡ଼ ବି ଠିକ୍ସେ କରିବେ ଯେ ଗୋଟେ ଗାଡ଼ି ଚୁଜ୍ କରିବା ପାଇଁକା ତେବେ ଆପଣ ଯଦି କିଣିବାକୁ ଚାହୁଁଛନ୍ତି ପଦ୍ମାଳୟ ମୋଟର୍ସରୁ ଆପଣ ସ୍କ୍ରିନ୍ରେ ନମ୍ବର ଦେଇଛି କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ ମ୍ୟାଡ଼ାମଠୁ ଲୋକେସନ୍ ପଚାରେ ଲୋକେସନ୍ଟା କେଉଁଠି ଲୋକେସନ୍ଟା ଆମର ରହୁଛି ଏକାମ୍ର ହଲ୍ ବମିଖାଲ ଏକାମ୍ର ହଲ୍ ବ୍ୟାକ୍ ସାଇଡ୍ ପାଖରେ ଆମ ଶୋରୁମ୍ଟା ଅଛି ଆସିକି ଏକାମ୍ର ପାଖରେ କଲ୍ କଲେ ଆମ ପିଲା ଯାଇ ଆସିବେ ଏକାମ୍ର ହଲ୍ଟି ପହଞ୍ଚି ନମ୍ବର ଯଦି ଫୋନ୍ କରିବେ ପୁରା ସିଧା ଯାଇଛି ଗାଡ଼ି ପାଖରେ ତେବେ ଆମ ଚ୍ୟାନେଲ୍ ଏସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିଭ୍ସକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର୍ କରନ୍ତୁ ଇନଷ୍ଟାଗ୍ରାମ ଆଇ ଡି ଦିଦି ଯାଇ ଚ୍ୟାନେଲ୍କୁ ଫଲୋ ବି କରିପାରିବେ ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର୍ ଆପଣ ଅଛି ୟୁଜର୍କୁ ସେୟାର୍ କରିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ୍ ନମ୍ବର ତଳେ ଆସୁଛି ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ ମ୍ୟାଡ଼ାମ୍ ନାଁଟା କ'ଣ ଥିଲା ଆପଣଙ୍କର ନା ରଶ୍ମିତା ରଶ୍ମିତା ମ୍ୟାଡ଼ାମ୍ ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି ଆଉ ଫାଷ୍ଟରୁ ଆପଣ ଗୋଟେ ଛୋଟ ଗାଡ଼ି ଦେଖିଦେବେ ଡାଟସନ୍ ଗୋ ଅଛି ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍ ଏଇଟା ଡାଟସନ୍ ରେଡ଼ି ଗୋ ଅଛି ପେଟ୍ରୋଲ ମଡ଼େଲ୍ର ଅଛି ଏଇଟା 2018ର ଅଛି ରନିଂ ହେଇଛି ଗାଡ଼ି 63,000 କିଲୋମିଟର ଆର ପ୍ରାଇସ୍ ଆମେ ରଖିଛୁ 280,000 ଡାଉନ୍ ପେମେଣ୍ଟ ଆମେ ରଖିଛୁ ଯଦି କଷ୍ଟମର୍ର ସିଭିଲ୍ ଭଲ ଅଛି ଆଉ ବ୍ୟାଙ୍କିଂ ଭଲ ଅଛି ଦେନ୍ 70,000-80,000 ଦେଇଦେଲେ ବି ଡାଉନ୍ ପେମେଣ୍ଟ ହେଇଯିବ ଆଜ୍ଞା ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ ଗାଡ଼ିର କିଛି କାମ ନାଇଁ ଗାଡ଼ିର କିଛି କାମ ନାହିଁ ଆକ୍ସିଡେଣ୍ଟାଲ କେସ୍ ନାହିଁ ଗାଡ଼ି ସବୁ ଓକେ ଅଛି ମାଇଲେଜ୍ ସେଇ 17-18 ମାଇଲେଜ୍ ଛୋଟ ଗାଡ଼ି ଯାହା ବି ହେଲେ ସେ 17-18 ଆସିବାରି ଗାଡ଼ି ଆପଣ ଆସନ୍ତୁ ଚଲେଇ ସେଇ ମେକାନିକ୍କୁ ଦେଖିଲା ପରେ ଟେଷ୍ଟ ଡ୍ରାଇଭ୍ କଲା ପରେ ତାପରେ ଫାଇନାଲ୍ କରିବେ ଆଉ ଗୋଟେ କଥା ହେଉଛି ଡ୍ରାଇଭିଂ ଲାଇସେନ୍ସଟା ନେଇକି ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ ଟେଷ୍ଟ ଡ୍ରାଇଭ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ ଦେଖନ୍ତୁ ସବୁ ଜିନିଷ ମେକାନିକ୍ ଯଦି ପାସ୍ କରୁଛନ୍ତି ଆଗକୁ ଯିବେ ନହେଲେ ଆହୁରି ବଢ଼ିଆ ବଢ଼ିଆ ଅପସନ୍ ବି ଅଛି ଆପଣମାନଙ୍କ ପାଖରେ ଏଇଟା ଥିଲା ରାସନ୍ ରେଡ଼ିକୋ ତା ପାଖରେ ଅଛି ମାର୍ତୁଜିକର ଏସ୍ପ୍ରେସୋ ଅଛି VXI ଅପସନ୍ ଅଛି ଭିଏକ୍ସଆଇ ଅପ୍ସନାଲ୍ ମଡ଼େଲ୍ ଅଛି ଏଇଟା କେଉଁ ଇୟର୍ ଅଛି ଏଇଟା ଅଛି 2021ର ଅଛି ଆଜ୍ଞା ଏସ୍ପ୍ରେସୋ VXI ପ୍ଲସ୍ ପେଟ୍ରୋଲ୍ର ଅଛି ପ୍ରଥମ ତାହେଲେ ଗାଡ଼ି ଟୋଟାଲ 5,000 କିଲୋମିଟର ରନିଂ ଅଛି ମାତ୍ର ଆଜ୍ଞା ରନିଂ ଅଛି ପ୍ରାଇସ୍ ଆମେ ରଖିଛୁ 480,000 ଆସ୍କିଂ ପ୍ରାଇସ୍ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ VXI ପ୍ଲସ୍ ଆଜ୍ଞା ମାନୁଆଲ୍ରେ ଅଛି ଆଜ୍ଞା ଗାଡ଼ିଟା ଆପଣ ଦେଖନ୍ତୁ ଆଉ ଯଦି ଏସ୍ପ୍ରେସୋ ଗାଡ଼ି କିଣିବାକୁ ଇଚ୍ଛା କମ୍ ରନିଂ ହେଇଥିବା ଦରକାର କେଉଁ 22ର ଥିଲା ଆଜ୍ଞା ନାଇଁ 21 ଥିଲା 21 ଗାଡ଼ି ମାତ୍ର 5,000 ଚାଲିଛି ଆଜ୍ଞା 5,000 ରନିଂ ଅଛି ଦେଖିପାରୁଥିବେ ମାନେ ଆମର 10,000 ଆମର କହିବା ଯେଉଁ 4-5 digit ବି ହେଇନି ଗାଡ଼ିଟା ଆପଣ ଯଦି ନେବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ବି ମିଳିଯିବ ପଦ୍ମାଳୟ ମୋଟର୍ସରେ ଆଉ ଏଇଟା ମ୍ୟାଡ଼ାମ୍ କେତେ 4,00,000 4,80,000 ଅଛି ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ ବସିଲେ ଇନ୍ସୁରାନ୍ସ ଅଛି ଏଇଟା ଆଜ୍ଞା ଇନ୍ସୁରାନ୍ସ ଯେକୌଣ ଆମର ଇନ୍ସୁରାନ୍ସ ତ ଅଛି କିନ୍ତୁ ତଥାପି ନଥିଲେ ବି ଆମେ କରିକି ଦେବୁ ତଥାପି ଆମର ଯଦି କହିବା ଆମର ଇଏ ତ ୱାରେଣ୍ଟି ଥିବ ଯେ କମ୍ପାନୀ ୱାରେଣ୍ଟି ବି ଥିବ ଆଉ ଏଇଟା ମ୍ୟାଡ଼ାମ୍ କେତେ ଟଙ୍କା ଡିପି ହେବ ଡିପି ସେ ସେମ୍ ଲକ୍ଷେ ରଖିଛୁ କଷ୍ଟମର୍ର ଫାଇଲ୍ ଉପରେ ନିର୍ଭର କରେ ଯଦି ତାଙ୍କ ପ୍ରୋଫାଇଲ୍ ଭଲ ଥିବ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିବ ଭଲ ପୁରା ଜବରଦସ୍ତ ପ୍ରୋଫାଇଲ୍ ତାହେଲେ ହେଇପାରିବ କେତେ ଟଙ୍କା ମିନିମମ୍ 50ରେ ହିଁ ରହିବ 50 ଆଜ୍ଞା ଆପଣ ଏକ୍ସପ୍ରେସ୍ ଆପଣ ଦେଖନ୍ତୁ ଆଉ ଯେହେତୁ 5,000 ଚାଲିଛି ଆପଣଙ୍କୁ ଲାଗୁଛି ଆପଣ ପସନ୍ଦ ଆସିପାରେ ଗାଡ଼ିଟା କିନ୍ତୁ ଚଲେଇ ସାରିଲା ପରେ ଫାଇନାଲ୍ କରିବେ ଫାଇନାନ୍ସ କେତେ ସପ୍ତାହ ଲାଗୁଛି ନା କେତେ ଦିନ ଲାଗୁଛି ଫାଇନାନ୍ସ ହେଇଯାଉଛି ତଥାପି ୱାର୍କିଂ ଡେ 3 days ଭିତରେ ହେଇଯାଉଛି ଦଶହରା ଅଫର୍ କ'ଣ ଅଛି ଦଶହରା ଅଫର୍ ଅଛି ଯଦି କଷ୍ଟମର୍ ବହୁତ ବାଟରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ରାତି ରହିବା ପାଇଁ ଆମ ପାଖରେ ବ୍ୟବସ୍ଥା ଅଛି ଆଉ ଯଦି ବି ଗାଡ଼ି ସେମାନେ କ୍ୟାସ୍ରେ ନେଇଯାଇପାରିବେ କ୍ୟାସ୍ରେ ବି ରିଫାଇନାନ୍ସରେ ବି ଟ୍ୟାଙ୍କ ଫୁଲ୍ ହେଉଛି ଅଏଲ୍ ଫୁଲ୍ ହେଇକି ଦିଆହେଉଛି ଆର୍ସି ଯଦି କ୍ୟାସ୍ରେ ନେଉଛନ୍ତି ଓନରସିପ୍ ଆମେ ଫ୍ରିରେ କରୁଛୁ ତଥାପି ଆମେ ଫ୍ରିରେ କରିବୁ ଯୋଉ ରିଫାଇନାନ୍ସ ବି ଆପଣ ହେଇପାରିବ ନ ହେଇପାରିବ ଜାଗା ଉପରେ ଆସନ୍ତୁ କଥା ହେଇଯିବେ ଆରାମସେ ଆଉ ଦେଖନ୍ତୁ ମାତ୍ର 5,000 ଚାଲିଛି ଗାଡ଼ିଟା 21ର ଗାଡ଼ି ହଁ ତା ପାଖରେ ଆପଣଙ୍କର ଗୋଟେ ୱାଗନର୍ ଅଛି ବ୍ରାଉନ୍ କଲର୍ରେ ମାର୍ଚୁଛି ୱାଗନର୍ VXI ଆଜ୍ଞା ଏଇଟା କେଉଁ ଇୟର ଅଛି ଏଇଟା ଅଛି 2018ର ଅଛି 11,000 କିଲୋମିଟର ଚାଲିଛି ଆର ପ୍ରାଇସ୍ ଆମେ ରଖିଛୁ 4,40,000 ଫାଷ୍ଟ ଓନର୍ ହଁ ସବୁ ଗାଡ଼ି ଫାଷ୍ଟ ଓନର୍ ଅଛି ସେ ଭାଇ କେତେ ଚଲେଇଥିବେ ଫାଷ୍ଟ ଓନର୍ ଭାଇ ଆଜ୍ଞା ଫାଷ୍ଟ ଓନର୍ ଭାଇ କେତେ ଚଲେଇଥିବେ 11,000 କିଲୋମିଟର ଚାଲିଛି ଟୋଟାଲ 17,000 ହଁ 17 ଆପଣ ଦେଖନ୍ତୁ ମେକାନିକ୍ ଦେଖାନ୍ତୁ ନହେଲେ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ ଆଉ ଏଇଥିରେ କାମ ନାହିଁ କି ନା କିଛି କୌଣସି ଗାଡ଼ିର କିଛି ବି କାମ ନାହିଁ
ସବୁ ଆକ୍ସିଡେଣ୍ଟାଲ କେସ୍ ବି ନାହିଁ, ସବୁ ଭଲ ଅଛି, କଣ୍ଡିସନ ଭଲ ଅଛି। ଆଉ ଦେଖନ୍ତୁ ଆଉ ଗୋଟେ କଥା, ଆପଣ ଟେଷ୍ଟ ଡ୍ରାଇଭ୍ ବେଳେ ଯଦି ଆପଣଙ୍କୁ କିଛି ଲାଗୁଛି ଯେ ଷ୍ଟିଅରିଂ ଜାମ୍ ଅଛି, ଗିଅର୍ ଠିକ୍ସେ ପଡ଼ୁନି, କ୍ଲଚ୍ ବହୁତ ହାର୍ଡ଼ ଅଛି, କି ଇଞ୍ଜିନ୍ ଆପଣଙ୍କୁ ସାଉଣ୍ଡ ହେଉଛି, ଦେଖନ୍ତୁ ତଥାପି ତାଙ୍କୁ କୁହନ୍ତୁ। ଯଦି ଆପଣଙ୍କର ଯଦି କିଛି ଆପଣ ଛୋଟ ମୋଟ ଜିନିଷ ଅଛି ଯଦି ସେ କରିକି ଦେବେ, ଆଇଦର ନେଗୋସିଏସନ୍ ହେବ ନହେଲେ ସେ ସଜାଡ଼ିକି ବି ଦେବେ। ହଁ, ଆମେ କାମ କରିକିରି ହିଁ ଦେବୁ, କଷ୍ଟମର ସାଟିସ୍ଫାକ୍ସନ ଆମେ ଦେବୁ। ଏଇଟା କେତେ ଟଙ୍କା ଅଛି ବଡ଼? ଏଇଟା 440,000 ଅଛି। 440,000 ତାପରେ ନେଗୋସିଏସନ୍? ଆଜ୍ଞା। ଆଉ ଏଥିରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ? ସେମ୍ 100,000 ଅଛି। ଓକେ, ଆଉ ଆର୍ସିଟା କେତେ ଦିନ କରୁଛନ୍ତି ମ୍ୟାଡ଼ମ୍? ଆସି ତଥାପି ଆଗେ ତ ହେଇଯାଉଥିଲା, ସେମିତି ଯେତେବେଳେ ଗଲେ ହେଇଯାଉଥିଲା, ଏବେ ତ ଯେହେତୁ ସ୍ଲଟ୍ ବୁକିଂ ଅଛି ତଥାପି ଆମେ 90 days ରଖିଛୁ, କିନ୍ତୁ ତା ପୂର୍ବରୁ ଦେଇଦେଉଛୁ। ଆପଣଙ୍କର ପେପର୍ରେ କେତେ ଦିନ ଲେଖା ହେଉଛି ଏଗ୍ରିମେଣ୍ଟରେ? ଏଗ୍ରିମେଣ୍ଟ ମାସେ ବୋଧେ। ଆଉ ଦେଖନ୍ତୁ ଆପଣ ପଚାରି ଦିଅନ୍ତୁ ସେଇ ଜିନିଷ ସବୁ। ଆଉ ଏଠି ଆଉ ଗୋଟେ ଟାଟା ଟିଆଗର ଏନ୍ଆର୍ଜି ମଡ଼େଲ ଅଛି, ଏନ୍ଆର୍ଜି ମଡ଼େଲଟା ଟିକେ ଅଲଗା ପ୍ରକାର ଦେଖାଯାଏ, ରୁଫ୍ରେଲ୍ ସାଙ୍ଗରେ ଆପଣ ସାଇଡ଼୍ କ୍ରାଡ଼େଲ ଯୋଗୁଁ ଗୋଟେ ଗାଡ଼ିଟା ଅଲଗା ପ୍ରକାର ଲାଗେ। ନର୍ମାଲ୍ ଟିଆଗଠୁ ଆପଣ ଜାଣିଦେବେ ଯେ ଏଇଟା ଏନ୍ଆର୍ଜି ମଡ଼େଲ ବୋଲି। ଆଉ ଏଇଟା ଆମର ପେନ୍ସିଲ୍ କଲର୍ ଯଦି କହିବା, ଆପଣ ଡିପ୍ ଗ୍ରେ କଲର୍ ଅଛି, ତା ସାଙ୍ଗେ ବ୍ଲାକ୍ କ୍ରାଡ଼େଲ, ସାଙ୍ଗକୁ ରୁଫ୍ରେଲ୍ ଆଉ ବ୍ଲାକ୍ କଲର୍ର ରୁଫ୍ ବି ଆପଣଙ୍କୁ ମିଳିଯିବ। ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍? ଏଇଟା ଅଛି 2019ର ଅଛି, ଫାଷ୍ଟ ଓନର୍। 2019 ଲାଷ୍ଟ, ହଁ ଫାଷ୍ଟ ଓନର୍ ଅଛି। ପେଟ୍ରୋଲ୍ ତ ସବୁ, ହଁ ଇଏ ଆମର କହିବା ମ୍ୟାଡ଼ାମ୍ ରନିଂ କେତେ ହେଇଛି? ରନିଂଟା 63,000 କିଲୋମିଟର ହେଇଛି। 63,000 ଚାଲିଛି। ଆଉ ଗାଡ଼ି ଆପଣ ଦେଖିବେ ଭୁବନେଶ୍ୱର ଗାଡ଼ି ଅଛି ବୋଧେ, ପଟିଆ ରେଜିଷ୍ଟ୍ରେସନ ଗାଡ଼ିଟା ବି ଅଛି ଆପଣଙ୍କର। ଆଉ ଇଏ ପ୍ରାଇସିଂ କେତେ ଅଛି? ପ୍ରାଇସିଂ 440,000 ଆସ୍କିଂ ପ୍ରାଇସ୍, ନେଗୋସିଏବଲ୍ ହେଇପାରେ 40,000। ତାପରେ ଆପଣ ପ୍ରାଇସ୍ 4,500,000 5,000,000 ଭିତରେ ରହୁଛି ଗାଡ଼ି ନାହିଁ? 4,500,000 ଆଉ ଜାଗା ଉପରେ ନେଗୋସିଏସନ୍। ଫୋନ୍ କରି ଦୟାକରି ପଚାରନ୍ତୁ ଭାଇ କେତେ ଟଙ୍କା ରେଟ୍, ପ୍ରାୟ କଷ୍ଟମର ମୁଁ କଲ୍ କରୁଛନ୍ତି ଯେ ଫାଇନାଲ୍ ପ୍ରାଇସ୍ କେତେ କୁହନ୍ତୁ। ସେମିତି କ'ଣ ଆମେ ଯଦି ଫାଇନାଲ୍ ପ୍ରାଇସ୍ କହିଦେବା, କଷ୍ଟମର କିଛି ଫୋନ୍ରେ ତ ପଇସା ଦେଇକି ଗାଡ଼ି ନେଇପାରିବେ ନା, ଯାହା ବି ହେଲେ ଆସିବେ ନା, ସେଥିପାଇଁ ଫୋନ୍ରେ ମାନେ କୁହନ୍ତୁନି ଯେ ଫାଇନାଲ୍ ପ୍ରାଇସ୍ କେତେ ହେବ। ଜାଗାକୁ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଡିଏଲ୍ ଆଣନ୍ତୁ, ହେଇଯିବ, ତା'ପରେ ଫାଇନାଲ୍ କରିବେ। ଯଦି ସତରେ ଆପଣଙ୍କ ଇଚ୍ଛା ଅଛି ନେବା ପାଇଁ ଆକ୍ଚୁଆଲ୍, ଟେଷ୍ଟ ଡ୍ରାଇଭ୍ କଲା ପରେ ଫାଇନାଲ୍ କରନ୍ତୁ, କିଛି ଅସୁବିଧା, ଫାଇନାନ୍ସ ବି ସୁବିଧା ଅଛି। ଇନ୍ସୁରାନ୍ସ କଥା ଆପଣ କହିବେ, ଅନ୍ଦିଟ ବସିକି ଫାଷ୍ଟ ପାର୍ଟି କରିବେ, ନହେଲେ ଆପଣ ପଚାରନ୍ତୁ ଥାର୍ଡ଼ ପାର୍ଟି ଆପଣ ମିଳିବ କି ନାହିଁ, ସେ ଜିନିଷ ସବୁ ପଚାରି ଦିଅନ୍ତୁ। ଇଏ ବି ମାଇଲେଜ୍ ପାଖାପାଖି ସେଇ 16-17 ଘଣ୍ଟା ଆସିବ। ତୁମେ ଗାଡ଼ିଟା ଭଲ ଦେଖାଉଛୁ, ଗାଡ଼ିଟା ଟିକେ ଏନର୍ଜି 19ର ଅଛି। କେତେ ଚାଲିଥିଲା ଏଇଟା? 19ର ନାହିଁ, 63,000 ଚାଲିଛି ଗାଡ଼ିଟା। ଭଲ ରନିଂ ଅଛି ଭାଇ, ବଢ଼ିଆ ରନିଂ କରୁଛନ୍ତି ଗାଡ଼ିଟାକୁ। ଏଠି ଆମର ଭୋକ୍ସା କନ୍ଦ୍ର ଆଉ ଗୋଟେ ଅଛି, ଭେଣ୍ଟୋ ଅଛି, ଏଇଟା କେଉଁ ଇୟର ଅଛି ମ୍ୟାଡ଼ାମ୍? ଏଇଟା ଅଛି 2011ର ଅଛି, ହଁ 2011ର ଅଛି, ଡିଜେଲ ଅଛି, ଗାଡ଼ି ରନିଂ ହେଇଛି ଆମର 63,000 କିଲୋମିଟର। କିନ୍ତୁ ଏଇଟା ଆର ଫାଷ୍ଟ ଗୋଟେ କଥା ହେଲା କି ଏଇଟା ହେଉଛି ଡକ୍ଟର ୟୁଜ୍ ଗାଡ଼ି, ଗାଡ଼ି ଯେଉଁ କଷ୍ଟମର ବି ଦେଖିବା ପାଇଁ ଆସିବେ, ଗାଡ଼ି ପସନ୍ଦ ମାନେ କରିବେନି ବୋଲି ମାନେ ନାହିଁ, ସେ ଆସି ଫାଷ୍ଟ ଚଏସ୍ ହିଁ ତାଙ୍କର ଏଇଟା ହେବ। ଆର ପ୍ରାଇସ୍ ଆମେ 280,000 ରଖିଛୁ, ଡିଜେଲ ହାଇଲାଇନ୍, ହଁ ଡିଜେଲ ହାଇଲାଇନ୍, ଫାଷ୍ଟ ଓନର୍ ବି ଅଛି। ରନିଂ କେତେ କଲେ ଏଇଟା? ରନିଂଟା 63,000 କିଲୋମିଟର, 63,000 ଡିଜେଲ ଆପଣ ଦେଖନ୍ତୁ। ଆଉ ଆପଣ ଯଦି ଏଇ ଆମର ଭୋକ୍ସୱାଗନ୍ ଗାଡ଼ି ଦରକାର ଭେଣ୍ଟୋ, ସିଏ ବି ଆମର କହିବେ ସେଡ଼ାନ୍ କ୍ଲାସ୍ର, ଡିଜେଲ ହେଇଥିବା ଦରକାର। ଆଉ ମେନ୍ କଥା ହେଉଛି ଗାଡ଼ି ଆମର ଭୋକ୍ସୱାଗନ୍ ହେଇଥିବା ଦରକାର। ଆସିକି ଚୁଜ୍ କରିବେ, 12ର ଅଛି ପାଖାପାଖି, 10.5 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ିଟା। ଦେଖନ୍ତୁ ଯଦି ଆପଣଙ୍କୁ ଗାଡ଼ିର କଣ୍ଡିସନ ବର୍ତ୍ତମାନ କରେଣ୍ଟ କଣ୍ଡିସନକୁ ଦେଖି ପ୍ରାଇସିଂ ଠିକ୍ ଲାଗୁଛି, ଆସିକି କଥା ହେଇକି ନେଇକି ଯାଇପାରିବେ। ଫାଇନାନ୍ସ ହେବନି? ନାଇଁ, ଏଇଟା ଫାଇନାନ୍ସ ହେଇପାରିବ, କିନ୍ତୁ କଷ୍ଟମର ଉପରେ ଡିପେଣ୍ଡ କରେ, ତାଙ୍କର ସିବିଲ ଆଉ ଯଦି 750 ପରେ ସିବିଲ ରହୁଛି ଆଉ ବ୍ୟାଙ୍କିଂ ଯଦି ଭଲ ରହୁଛି ତାହେଲେ ରିଫାଇନାନ୍ସ ହେଇପାରିବ, ଯେହେତୁ ଗାଡ଼ିକୁ ଏଜ୍ ହେଇଗଲାଣି ସେଥିପାଇଁ। ଆଉ ଡିଜେଲ ଅଛି, ଏଇଟା ଆପଣଙ୍କର ଇନ୍ସୁରାନ୍ସ ଥିଲା ମ୍ୟାଡ଼ାମ୍? ହଁ, ଆରେ ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି? ନାଇଁ, ଫାଷ୍ଟ ପାର୍ଟି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆମର ଓଡ଼ିଶାରେ କେଉଁ କେଉଁ ଜାଗା ସବୁ ଫାଇନାନ୍ସ? ଓଡ଼ିଶା, ଅଲ୍ ଓଭର ଓଡ଼ିଶା ହେଉଛି ଆମର ଫାଇନାନ୍ସ ହେଉଛି, ସବୁ ୟେସ୍ ବ୍ୟାଙ୍କ ହେଉଛି, IDFC ଫାଷ୍ଟ ବ୍ୟାଙ୍କ ହେଉଛି, ବାଜାଜ ହେଉଛି, ମହିନ୍ଦ୍ରା ହେଉଛି, ଟାଟା କ୍ୟାପିଟାଲ ହେଉଛି, ସବୁ ଜାଗାରେ ହେଇଯିବ। ହଁ, ଆଉ ପ୍ରୋଫାଇଲ୍ଟା ଆପଣ ଦେଖନ୍ତୁ, ଯଦି ମୁଣ୍ଡରେ ଠିକ୍ କରୁଛନ୍ତି ପୁରା ଗାଡ଼ି ନେବେ ଆସିକି, ପ୍ରୋଫାଇଲ୍ଟା ସାଙ୍ଗରେ ଧରିକି ଆସନ୍ତୁ, ଡକ୍ୟୁମେଣ୍ଟ ଧରିକା, ଯଦି ଫାଇନାନ୍ସରେ ହେବ ନେବେ ନହେଲେ କ୍ୟାସ୍ରେ ଆରାମସେ ନେଇଯିବେ। ଏଠି ତା ପାଖରେ ଆମର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ପେଟ୍ରୋଲରେ ଡିଜେଲ୍ଟା ଅଛି, VXI ZXI କ'ଣ ଅଛି? ଏଇଟା VXI ଅଛି, ଆମର କେଉଁ ଇୟର ଥିଲା ଏଇଟା? ଏଇଟା ହେଉଛି 2018ର ଗାଡ଼ି, 2018 ଲାଷ୍ଟ, 19 ଫାଷ୍ଟ। ସେ ଭାଇ କେ ଚଲେଇଥିଲେ ଫାଷ୍ଟ ଓନର ଭାଇ? ଏଇଟା ଫାଷ୍ଟ ଓନର, ହଁ ଏଇଟା ଫାଷ୍ଟ ଓନର ଗାଡ଼ି। ସେ ଚଲେଇଥିବେ କେତେ? ଏଇଟା ଭାଇ ଚଲେଇଛନ୍ତି 38,000। 38,000, ଆଉ ଦେଖନ୍ତୁ ମାନୁଆଲ ଗାଡ଼ିଟା ହିଁ ଆପଣଙ୍କୁ ମିଳିଯିବ, ଆଉ VBT ଇଞ୍ଜିନ୍ ସାଙ୍ଗରେ, ଇ ବି ମାଇଲେଜ୍ ପାଖାପାଖି, ସବୁ ତ ଲୋକ ପେଟ୍ରୋଲରେ କହୁଛନ୍ତି 18-20, କିନ୍ତୁ ଆପଣ ନିଜେ ଚଲାନ୍ତୁ, ତା'ପରେ ଜାଣିପାରିବେ। MIT ରେ ବି ଦେଖେଇବ କେତେ କ'ଣ ଆସୁଛି କ'ଣ ଅଛି।
ଆଉ ଏଇଟା ମ୍ୟାଡ଼ାମ୍ କେତେ ଟଙ୍କା ପଡ଼ିବ? ଆସ୍କିଂ ପ୍ରାଇସ୍ 650,000 ହେଉଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ। ଇନ୍ସୁରାନ୍ସ ଅଛି? ହଁ, ଏଇଟା ଥିଲା ଗାଡ଼ିର ଇନ୍ସୁରାନ୍ସ ରହୁଛି, ଯେଉଁ ବି ଗାଡ଼ିରେ ନାହିଁ ଆମେ କରିକି ଦେବୁ। ଏଇଟା ଥିଲା 19ର? ହଁ, 18ର, 18 ଲାଷ୍ଟ, 19 ଫାଷ୍ଟ, 18 ଲାଷ୍ଟର। ଆଉ ଆପଣଙ୍କର ମ୍ୟାଡ଼ାମ୍ ଅଫର୍ ବି କହିଦେଇଛନ୍ତି, ଅଫର୍ ଲାଭ ଉଠାଇବା ପାଇଁ ହେଲେ ଦଶହରା ଭିତରେ, ଦଶହରା ମାସ ଭିତରେ ନେଲେ ହେଇଯିବ ନାଇଁ କି? ହଁ। ଆପଣଙ୍କୁ ମ୍ୟାଡ଼ାମ୍ କହିବେ ସୋରୁମ୍ କେମିତି କ'ଣ ଲାଗୁଛି, ୟୁଜ୍ ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି? ହଁ, ୟୁଜ୍ ଗାଡ଼ି କଣ୍ଡିସନ୍ ସବୁ ଭଲ ଅଛି। ଆପଣ ପର୍ସନାଲି ଯଦି ଦରକାର ପଡ଼ିଲା ୟୁଜ୍ ଗାଡ଼ି ଏଇଠୁ ନେବେ ନା କେଉଁଠୁ ନେବେ? ସିଓର ଅଟୋମେଟିକ୍ ମୁଁ ଏଇଠୁ ହିଁ ନେବି। କାହିଁକି ଏଇଠି ଚାକିରି କରୁଛନ୍ତି? ନାଇଁ, ଚାକିରି ପାଇଁ ନୁହଁ, ଗାଡ଼ି କଣ୍ଡିସନ୍ ଯେହେତୁ ଭଲ ଅଛି, କାରଣ ଆମର ସବୁ ଫାଷ୍ଟ ଓନର୍ ଗାଡ଼ି ହିଁ ଉଠା ହେଉଛି, ଆଉ ଯେହେତୁ ଫାଷ୍ଟ ଓନର୍ ଗାଡ଼ି କଣ୍ଡିସନ୍ ଭଲ ରହୁଛି, ତେଣୁ କଷ୍ଟମର୍ ସାଟିସ୍ଫାକ୍ସନ୍ ଆଗେ ଦରକାର ସେଥିପାଇଁ। ମ୍ୟାଡ଼ାମ୍ଙ୍କୁ ପସନ୍ଦ ହେଉଛନ୍ତି ଏଇଟା? ମ୍ୟାଡ଼ାମ୍ ଡିପି ତଥାପି ଧରିକି ଚାଲ, 1.5 ଲକ୍ଷ ଡିପି? ହଁ, 1.5 ଲକ୍ଷ ନାଇଁ, ଲକ୍ଷେ ଆମେ ରଖିଛୁ, ତଥାପି 1 ଲକ୍ଷରେ 1.5 ଲକ୍ଷ ଟଙ୍କା ଦେଇପାରିବୁ, ଯଦି କଷ୍ଟମର୍ ସିଭିଲ୍ ଭଲ ଥିବ, ବ୍ୟାଙ୍କିଂ ଭଲ ଥିଲେ 1 ଲକ୍ଷରେ ହେଇଯିବ, ନାଇଁ ତ ଟିକେ ଡାଉନ୍ ପେମେଣ୍ଟ ବଢ଼େଇବେ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ? ହଁ, 18-19 ଗାଡ଼ି ଅଛି, ସିଲଭର୍ କଲର୍ରେ ଅଛି। ପେଟ୍ରୋଲ୍ ଆପଣ ଦରକାର VXI, ଆପଣ ଆସିକି ଏଇଟା ଚୁଜ୍ କରିପାରିବେ। ମାନୁଆଲ୍ରେ ବି ଗାଡ଼ିଟା ଅଛି, ଏଠି ଗୋଟେ ହ୍ୱାଇଟ୍ କଲର୍ରେ ପୁରା କହିବା ଚକ୍ ଚକ୍ କରୁଛି। ହୁଣ୍ଡାଇ ଭେନ୍ୟୁ, ଏଇଟା କୋଉ ଇୟର ଅଛି? ଏଇଟା ଭେନ୍ୟୁଟା ଅଛି 2019ର। ପେଟ୍ରୋଲ୍ ନା ଡିଜେଲ୍? ଏଇଟା ଅଛି ପେଟ୍ରୋଲ୍। ପେଟ୍ରୋଲ୍ କେଉଁ ମଡ଼େଲ୍ ଅଛି ଏଇଟା? ଏଇଟା ଅଛି SX Turbo। SX ଟର୍ବୋ ଅଛି, ଆପଣଙ୍କର ପୁରା କହିବେ ସନ୍ରୁଫ୍ ଥିବା ହେତୁ ସନ୍ରୁଫ୍ ଅଛି, ଲାଗୁଛି ପୁରା ଟପ୍ ମଡ଼େଲ୍। ଆଉ ଆପଣ ରୁଫ୍ ରେଲ୍ ବି ବହୁତ ବଢ଼ିଆ ଦେଖାହେଉଛି, ବ୍ଲାକ୍ ଟ୍ରିଟମେଣ୍ଟ ମଝିରେ ମଝିରେ ଆଲୋ ହିଲ୍ ସାଙ୍ଗକୁ, ଗାଡ଼ିଟା ଜବରଦସ୍ତ ଦେଖାଯାଉଛି। ଛୋଟ ଗାଡ଼ି ଭିତରେ ହାଇଟ୍ ବି ଅଛି, ବଢ଼ିଆ ବି ଦେଖାଯାଉଛି। ଆଉ ଏଇଟା ଆମର ଅଛି ପେଟ୍ରୋଲ୍ରେ? ହଁ, ପେଟ୍ରୋଲ୍। ଏଇଟା ମ୍ୟାଡ଼ାମ୍ ରନିଂ କେତେ ହେଇଛି? 43,000। ଫାଷ୍ଟ ଓନର୍? ଫାଷ୍ଟ ଓନର୍, ହଁ, ସବୁ ଫାଷ୍ଟ ଓନର୍ ଗାଡ଼ି। ଇନ୍ସୁରାନ୍ସ କେବେ ଅଛି? ଇନ୍ସୁରାନ୍ସ ମାନେ ଅଛି, ଅପଡ଼େଟ୍ ଅଛି? ହଁ, ଇନ୍ସୁରାନ୍ସ ଅପଡ଼େଟ୍ ସବୁ। ଆଉ ପ୍ରାଇସିଂ କେତେ ଅଛି ଏଇଟା? 9,25,000 ଅଛି, ନେଗୋସିଏସନ୍ ହେଇପାରିବ ଅନ୍ ଟେବୁଲ୍ ବସିଲେ। 9,25,000 ନେଗୋସିଏସନ୍ ହେଇଯିବ, ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ। ଏଇଟା ଏଇ ଗାଡ଼ିର ଫାଇନାନ୍ସ କରିବାକୁ ଗଲେ ଆପଣ ଟିକେ ଭଲ ପ୍ରୋଫାଇଲ୍ ଦରକାର। ଆଉ ଯଦି କହିବା ତଥାପି 2 ଲକ୍ଷ 1.5 ଲକ୍ଷ ଟଙ୍କା ହେଲେ 2 ଲକ୍ଷ ଡାଉନ୍ ପେମେଣ୍ଟ, 2 ଲକ୍ଷ ଅଛି। ଆଉ ଭେନ୍ୟୁ ବି ବହୁତ ୱେଟିଂ ପିରିୟଡ଼ ରହୁଛି, ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଛନ୍ତି, ଏମିତିଆ କଣ୍ଡିସନ୍ରେ ମୋର ଦରକାର, ଭଲ ହେଇଥିବା କଣ୍ଡିସନ୍ ଦରକାର, ଚେକ୍ କରନ୍ତୁ। ତାପରେ ଆପଣ ବସିକି ଅନ୍ ଦି ଟେବୁଲ୍ ଅଫିସ୍ରେ ବସିକି ବି କଥା ହେଇପାରିବେ। ପ୍ରୋଜେକ୍ଟର ଲାଇଟ୍ ବି ବଢ଼ିଆ ମସ୍ତ ଦେଖାଯାଉଛି ଗାଡ଼ିଟା, ହ୍ୱାଇଟ୍ କଲର୍ରେ। ତା ପାଖରେ ଆଉ ବଡ଼ ଭାଇ ଅଛି, ହୁଣ୍ଡାଇ କ୍ରେଟା, ଏଇଟା କେଉଁ ଭେରିଏଣ୍ଟ ଅଛି ମ୍ୟାଡ଼ମ୍? ଏଇଟା ଅଛି ଡିଜେଲ୍ କ୍ରେଟା SX ଡିଜେଲ୍ ଅଛି। ଆଉ ଏଇଟା ପ୍ରଥମ କଥା ହେଲା, ଏଇଟା ହେଉଛି 2022ର ଗାଡ଼ି, ଫେବୃଆରୀ 2022ର, ଏଇ ବର୍ଷର। ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି, ଟୋଟାଲ୍ ରନିଂ ହେଇଛି ଗାଡ଼ି 20,000 କିଲୋମିଟର। 20,000? ହଁ, ମାନେ ଭାଇ ପୁରା ନଥୁଥିଲେ ବୋଧେ ଗାଡ଼ି। ଆଚ୍ଛା, ଆମର କହିବା ଫେବୃଆରୀର ଗାଡ଼ି ହେଇକି ଆପଣ 20,000 ଚାଲିଛି, ଯେହେତୁ ଡିଜେଲ୍ ଗାଡ଼ି ଅବଭିଅସ୍ଲି ରନିଂ ପାଇଁ ହିଁ ହେଇଥିବେ, ଆଉ ଆପଣ ସେ ଭାଇ ବି ଚଲେଇଥିବେ। ଆଉ ଆପଣଙ୍କର ଇଏ ତ ଫାଷ୍ଟ ଓନର୍ ହିଁ ଥିବ, ଆଉ ଟପ୍ ମଡ଼େଲ୍ ଅଛି? ହଁ, ଟପ୍ ମଡ଼େଲ୍ ଅଛି, ସନ୍ରୁଫ୍ ଅଛି। ଗାଡ଼ି କଣ୍ଡିସନ୍ କେମିତି? ଗାଡ଼ି କଣ୍ଡିସନ୍ 6 ମାସର ଗାଡ଼ି, ଆଉ କଣ୍ଡିସନ୍ ଆଉ କେମିତି ପଚାରୁଛନ୍ତି, କଣ୍ଡିସନ୍ ତ ଅଟୋମେଟିକ୍ ହିଁ ଭଲ ରହିବ। ତଥାପି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିବେ। ଆଉ ଏଇଟା କେତେ ଟଙ୍କା ଅଛି? ଆର ଆସ୍କିଂ ପ୍ରାଇସ୍ ଆମେ 16,50,000 ରଖିଛୁ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ। ଡିମାଣ୍ଡ ହେତୁ କହିବା, ଆର ୱେଟିଂ, ଆର ବି ୱେଟିଂ ପିରିୟଡ଼ ବହୁତ ଖେଷ୍ଟା ନା, ଆପଣ କହିଦେବେ ମାନେ ସୋରୁମ୍ରେ 6 ମାସ, ଆପଣଙ୍କୁ 6 ମାସ କି 4 ମାସ ଆପଣ ୱେଟିଂ ଯାହା ହେଲେ କରିବାକୁ ପଡ଼ିବ। ବହୁତ ଡିମାଣ୍ଡ ହେତୁ ଆପଣଙ୍କ ଡିମାଣ୍ଡ ହେତୁ ୟୁଜ୍ଡ଼ରେ କିନ୍ତୁ ଆପଣଙ୍କୁ ମିଳିଯିବ, ମାତ୍ର ଫେବୃଆରୀ 2022 ଫେବୃଆରୀର ଗାଡ଼ି ଅଛି। ଆଉ ଏଇଟା ତଥାପି 5 ଲକ୍ଷ ଖଣ୍ଡେ ଧରି ଚାଲନ୍ତୁ ଡିପି, ନା 3-4 ଲକ୍ଷ? ନାଇଁ, ଡିପି 2 ଲକ୍ଷ। 2 ଲକ୍ଷରେ ହେଇଯିବ 16 ଲକ୍ଷ ଗାଡ଼ିଟା? ହଁ, ଆର ତ ଇନ୍ସୁରାନ୍ସ ବି ଅପଡ଼େଟ୍ ଥିବ, ଆଉ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ମିଳିଯିବ। କମ୍ପାନୀ ୱାରେଣ୍ଟିର ଲାଭ ଉଠାଇ ପାରିବ କି ନାହିଁ ସେଇଟା ଟିକେ ପଚାରିକି ବୁଝି ଦିଅନ୍ତୁ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ, ତତ୍ତ୍ୱ ରୁହନ୍ତୁନି। ଗାଡ଼ି କିଣିଲା ବେଳେ 1 ଲକ୍ଷ ଟଙ୍କା ଗାଡ଼ି କିଣନ୍ତୁ କି 25 ଲକ୍ଷ ଟଙ୍କା କି 20,000 ଟଙ୍କା ଗାଡ଼ି, ତତ୍ତ୍ୱ ରୁହନ୍ତୁନି। ସବୁ ଜିନିଷ ଚେକ୍ କରନ୍ତୁ, ପଚାରନ୍ତୁ, ଅନ୍ ଦି ଟେବୁଲ୍ ବସି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଜାଗା ଉପରକୁ ଆସିଲେ ସବୁ ଜିନିଷ ଆପଣ କ୍ଲିୟର୍ ହୋଇପାରିବେ, କଥା ହୋଇପାରିବେ। ଆଉ ମେକାନିକ୍କୁ ସାଙ୍ଗରେ ନେଇକି ଆସନ୍ତୁ, ସେ ଗୋଟେ ଦିନ ଚାର୍ଜେସ୍ ନେବ ପଛେ, କାରଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ତାପରେ ଫାଇନାଲ୍ କରିବେ। ଏଠି ଆଉ ଗୋଟେ ଆମର ଜବରଦସ୍ତ ଅଛି, ମହିନ୍ଦ୍ରା ସ୍କର୍ପିଓ, ଏଇଟା କ'ଣ ଅଛି ମ୍ୟାଡ଼ାମ୍? ଏଇଟା ସ୍କର୍ପିଓ S11 ଅଛି, ଆଜ୍ଞା, ଡିଜେଲ୍ର ହେବ, ଗାଡ଼ି ହେଉଛି 2019ର, ଗାଡ଼ି ରନିଂ ହେଇଛି 83,000 କିଲୋମିଟର, ଆର୍ମି ଗାଡ଼ି ଅଛି, ଆଜ୍ଞା। ଆର ପ୍ରାଇସ୍ ଆମେ ରଖିଛୁ, ଫାଷ୍ଟ ଓନର୍ ଅଛି, ଆର ପ୍ରାଇସ୍ ଆମେ ରଖିଛୁ 14,50,000, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ। ଯେଉଁ 14 ଲକ୍ଷରେ S11 ଅଛି, ଏଇଟା 16 ଲକ୍ଷ ଟପ୍ ମଡ଼େଲ୍ ଅଛି, ଟପ୍ ମଡ଼େଲ୍। ଏଇଟା କ୍ରେଟାଟା କେତେ ଥିଲା? କ୍ରେଟାଟା ହେଉଛି 16,50,000। 16,50,000 ଯେଉଁଟା ଆପଣ ଚୁଜ୍ ହେଇପାରିବେ, ଚୁଜ୍ କରିବେ ନେଇପାରିବେ। ସ୍କର୍ପିଓ ଆର ଆଉ କ୍ରେଟାର ଫ୍ୟାନ୍ ବେସ୍ ଅଲଗା ରହୁଛି, ଗାଡ଼ି ବି ସେଗମେଣ୍ଟ ଅଲଗା ରହୁଛି, 7 ସିଟର୍ 5 ସିଟର୍,
କିନ୍ତୁ ଫିଚର ଆଦୌ ଆପଣଙ୍କୁ କ୍ରେଟାରେ ଅଧିକ ମିଳିବ, କିନ୍ତୁ ଦମଦାର ପରଫର୍ମାନ୍ସ ପାଇଁକା ଏଇ S11 ସ୍କର୍ପିଓ ଗାଡ଼ି ଉପରକୁ ଆପଣ ଯାଇପାରନ୍ତି। ଆଉ ସେ ଫାଷ୍ଟ ଓନର ଭାଇ ଗାଡ଼ି କଣ୍ଡିସନ କେମିତି ରଖିଥିଲେ? କଣ୍ଡିସନ ଭଲ ଅଛି, ଦେଖୁଛନ୍ତି ତ ଯାହା କଣ୍ଡିସନ ଅଛି ସେ ଗାଡ଼ି ଦେଖିକି ଆପଣ ଜାଣନ୍ତୁନି। ମେକାନିକାଲ ଜିନିଷ ଦେଖନ୍ତୁ, ସେଇଟା ମେନ୍, କାରଣ ବଡି ଆପଣ ଅଳ୍ପ ପଇସାରେ ହେଇଯିବ, ଆଉ ଗିଅର ବକ୍ସ, ଷ୍ଟେରିଂ ହଉ କି ଆପଣଙ୍କର ସସ୍ପେନସନ୍ ହଉ, ସବୁ ଜିନିଷ ଚେକ୍ କରନ୍ତୁ। ଏଇଟା କେତେ ଟଙ୍କା ଅଛି ମ୍ୟାଡ଼ାମ କହିଲେ? ଚଉଦ ଲକ୍ଷ ପଚାଶ ଅଛି। ତାପରେ ନେଗୋସିଏସନ୍ ହେଇଯିବ। ଇନ୍ସୁରାନ୍ସ ଥିଲା? ହଁ। ଆଉ ଏଥିରେ କେତେ ଡିପି ଲାଗିବ? 2 ଲକ୍ଷ। ଆଉ ମ୍ୟାଡ଼ାମ ବି କହିଥିଲେ ପଦ୍ମାଳୟ ମୋଟର୍ସରୁ ଆଜି ସବୁ ଗାଡ଼ି ଦେଖୁଥିଲେ ଆପଣ, ଦଶହରା ଅଫର ବି ଆପଣଙ୍କର ଆଉ ଥରେ କ'ଣ ଅଛି ଟିକେ କହିଦିଅନ୍ତୁ। ପଦ୍ମାଳୟ ମୋଟର୍ସରେ ଆମର ଅଫର୍ ଅଛି, ଯେଉଁ ବି କଷ୍ଟମର ଆସୁଛନ୍ତି ଦୂର ବାଟରୁ ଆସୁଛନ୍ତି, କାରଣ ଦୂର ବାଟରୁ ଆସିଲେ ତ ରାତିରେ ରହିବା ପାଇଁ ସେମାନେ ଯାହା ବି ହେଲେ ହୋଟେଲ କି ଲଜ୍ ନେବେ, ତ ସେଥିପାଇଁ ଆମେ ରହିବା ବ୍ୟବସ୍ଥା ଆମେ ରଖିଛୁ, ଆଉ ଗାଡ଼ି ନେଲାବେଳେ ବି ଆମେ ଟ୍ୟାଙ୍କ ଫୁଲ୍ ଅଏଲ୍ କରିକି ଦେବୁ। ମ୍ୟାଡ଼ାମ ନାଁଟା କ'ଣ ଥିଲା? ରଶ୍ମିତା। ରଶ୍ମିତା ମ୍ୟାଡ଼ାମ ଥିଲେ ପଦ୍ମାଳୟ ମୋଟର୍ସ, ଜବରଦସ୍ତ ଗାଡ଼ି ସାଙ୍ଗରେ ଜବରଦସ୍ତ ଅଫର୍ ବି ଦେଖେଇଲେ। ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକେସନଟା ମ୍ୟାଡ଼ାମ କହିଦିଅନ୍ତୁ। ଲୋକେସନ ଆମର ରହୁଛି ଏକାମ୍ର ହଲ୍ ବ୍ୟାକ୍ ସାଇଡ଼୍ ଅଛି, ଏକାମ୍ର ହଲ୍ ପାଖକୁ ଆସି କଷ୍ଟମର କଲ୍ କଲେ ଆମ ପିଲା ଯାଇ ନେଇ ଆସିପାରିବେ। ଯଦି ବି ପାଇବାକୁ ଅସୁବିଧା ଅଛି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11 ବାଟର ଭିଡ଼ିଓ ଦେଖିଲା ବେଳେ ଫୋନ୍ କରନ୍ତୁ, ଯଦି ଚାହୁଁଛନ୍ତି ମନରେ ଆଗ୍ରହ ଅଛି ହ୍ୱାଟ୍ସଅପ୍ କରିଦିଅନ୍ତୁ, ଫୋନ୍ କରନ୍ତୁନି ଅଧରାତିରେ। ତ ଗୋଟେ ରିକ୍ୱେଷ୍ଟ ବି କରୁଛି, ଯେଉଁ ବି ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ତ କାଇଣ୍ଡଲି ଟିକେ 10ଟାରୁ ରାତି 8ଟା ଭିତରେ ହିଁ କଲ୍ କରନ୍ତୁ, ତାପରେ କଲ୍ କରନ୍ତୁ ନାହିଁ। ଦେଖନ୍ତୁ ପର୍ସନାଲ ଟାଇମ୍ ଅଛି ଆଉ ଆପଣଙ୍କର, ସେଥିପାଇଁ କହୁଛି। ଆଉ ତାରି ଭିତରେ ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ମିଳିବାର ଚାନ୍ସେସ୍ ବହୁତ ଅଧିକ ଅଛି, ସେଥିପାଇଁ ଆପଣଙ୍କୁ କହୁଛି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯାଆନ୍ତି, ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦିଦି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଗକୁ ଏମିତି ଜବରଦସ୍ତ ଗେଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଫୋର୍ ହ୍ୱିଲର୍ ଡେଲିଭରି ନେଉଛନ୍ତି, ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ଗାଡ଼ି ଡେଲିଭରି ନେଉଛନ୍ତି, କିମ୍ବା ଆପଣଙ୍କର ଫୋର୍ ହ୍ୱିଲର୍ ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଅତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସ୍ମିତା ମ୍ୟାଡ଼ାମ ଆଉ ମୁଁ ରହିଲି ପଦ୍ମାଳୟ ମୋଟର୍ସରୁ। ନମସ୍କାର।